ଭାରତର ଗଣତନ୍ତ୍ର କେବଳ ସମ୍ବିଧାନରେ ଲେଖା ଗୋଟିଏ ପୁସ୍ତକ ନୁହେଁ, ଏହା ହେଉଛି କୋଟି କୋଟି ସାଧାରଣ ଲୋକଙ୍କ ସ୍ୱପ୍ନର ପ୍ରତିବିମ୍ବ। ଏହି ଦେଶର ମାଟି ଅନେକ କାହାଣୀ ଲୁଚାଇ ରଖିଛି। କିଛି କାହାଣୀ ମହଲର, ଆଉ କିଛି କାହାଣୀ ଜଙ୍ଗଲ ଓ ପାହାଡ଼ର। ଏମିତି ହିଁ ଗୋଟିଏ କାହାଣୀ ଆରମ୍ଭ ହୁଏ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଆଦିବାସୀ ଗ୍ରାମରୁ, ଯେଉଁଠି ସ୍ୱପ୍ନ ଦେଖିବା ମଧ୍ୟ ଥିଲା ସଂଘର୍ଷ, ଯେଉଁଠି ଶିକ୍ଷା ଥିଲା ଲକ୍ଷ୍ୟ ଏବଂ ପରିଶ୍ରମ ଥିଲା ଜୀବନ। ସେଠାରେ ଜନ୍ମ ନେଇଥିଲେ ଏକ ସାଧାରଣ ଆଦିବାସୀ ଝିଅ, ଯାହାଙ୍କର ଯାତ୍ରା ଦିନେ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିବ। ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ। ଆଜିର ଏହି ଡକ୍ୟୁମେଣ୍ଟାରୀ ଭିଡ଼ିଓରେ ଆମେ ଜାଣିବା ମାଟିର ଝିଅରୁ ଭାରତର ମହାନ ଦାୟିତ୍ୱ ପର୍ଯ୍ୟନ୍ତ ସେହି ଅଦ୍ଭୁତ ଯାତ୍ରାର କାହାଣୀ। ନମସ୍କାର, ମୁଁ ହେଲି ଦେବରାଜ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। 20 ଜୁନ 1958 ମସିହା, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଉପଳବେଡ଼ା ଗ୍ରାମରେ ଜନ୍ମ ନେଇଥିଲେ ଦ୍ରୌପଦୀ ମୁର୍ମୁ। ସେ ଥିଲେ ସାନ୍ତାଳ ଆଦିବାସୀ ସମ୍ପ୍ରଦାୟର ଏକ ସାଧାରଣ ଝିଅ। ତାଙ୍କ ବାପା ବିରଞ୍ଚି ନାରାୟଣ ମୁର୍ମୁ ଗ୍ରାମର ଜଣେ ସରଳ କିନ୍ତୁ ସମ୍ମାନ ବ୍ୟକ୍ତି ଥିଲେ। ତାଙ୍କ ମା ସିଙ୍ଗଡୁଡୁ ଜଣେ ଗୃହିଣୀ ଥିଲେ ଏବଂ ଘରେ ପରିବାର ପରିଚାଳନା ସହ ଶିଶୁଙ୍କୁ ନୈତିକ ମୂଲ୍ୟ ଦେଇ ପାଳନ କରିଥିଲେ। ତାଙ୍କ ପରିବାର ତାଙ୍କ ପିତାମାତାଙ୍କ ନାମ ଅନୁସାରେ ତାଙ୍କର ନାମ ଦୁର୍ଗି ଟୁଡୁ ରଖିଥିଲେ ଏବଂ ତାଙ୍କର ଡାକ ନାମ ବାଟି ଥିଲା, ଯାହା ଶେଷରେ ପୁଟି ହୋଇଯାଇଥିଲା। ଶିକ୍ଷକଙ୍କ ଦ୍ୱାରା ସେ ପରେ ଦ୍ରୌପଦୀ ନାମ ପାଇଥିଲେ, ଯାହା ସ୍କୁଲରେ ପଢୁଥିବା ସମୟରେ ଦିଆଯାଇଥିଲା। ମୁର୍ମୁ ଶିକ୍ଷା ବେଳେ ଦାରିଦ୍ର୍ୟ ସମ୍ମୁଖୀନ ହୋଇଥିଲେ। ସେ ତାଙ୍କର ପ୍ରାଥମିକ ଶିକ୍ଷା ଗ୍ରାମ ସ୍କୁଲରେ ସମାପ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରର ରମାଦେବୀ ମହିଳା ବିଦ୍ୟାଳୟରେ କଳା ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସେ ତାଙ୍କ ଗ୍ରାମର ପ୍ରଥମ ମହିଳା, ଯିଏ ବିଶ୍ୱବିଦ୍ୟାଳୟର ଶିକ୍ଷା ସମାପ୍ତ କରିଥିଲେ। ମୁର୍ମୁଙ୍କ କ୍ୟାରିୟର 1979 ମସିହା ଓଡ଼ିଶାର ଜଳସେଚନ ଏବଂ ବିଦ୍ୟୁତ ବିଭାଗରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଜଣେ ଜୁନିୟର ଆସିଷ୍ଟାଣ୍ଟ ଥିଲେ। ସେଠାରେ କାମ କରିବା ସମୟରେ ସେ ଶ୍ୟାମ ଚରଣ ମୁର୍ମୁଙ୍କ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଇତିଶ୍ରୀ ମୁର୍ମୁ ଥିଲେ। ଦୁଇଟି ପୁଅ ଥିଲେ। ସିପୁନ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ଲକ୍ଷ୍ମଣ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ। ସ୍ୱାମୀ ଶ୍ୟାମ ଚରଣ ମୁର୍ମୁ 2014 ମସିହାରେ ଅଗଷ୍ଟ 1 ତାରିଖରେ ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରିଥିଲେ। 1994ରୁ 1997 ମସିହା ପର୍ଯ୍ୟନ୍ତ ସେ ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଶିକ୍ଷା ଏବଂ ଗବେଷଣା କେନ୍ଦ୍ରରେ ସେ ଜଣେ ଶିକ୍ଷୟିତ୍ରୀ ଭାବେ କାମ ଆରମ୍ଭ କଲେ। 1979 ମସିହାରେ ଦ୍ରୌପଦୀ ମୁର୍ମୁ ମହିଳାଙ୍କ ପାଇଁ ସଂରକ୍ଷିତ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଇରଙ୍ଗପୁର ନଗର ପଞ୍ଚାୟତ କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ତାପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2000 ମସିହାରେ ଓଡ଼ିଶା ବିଧାନସଭା ନିର୍ବାଚନର ବିଜୟ ହୋଇଥିଲେ। ଓଡ଼ିଶାରେ ବିଜେପି ଏବଂ ବିଜେଡି ମେଣ୍ଟ ସରକାର ସମୟରେ ସେ 6 ମାର୍ଚ୍ଚ 2000ରୁ 6 ଅଗଷ୍ଟ 2002 ପର୍ଯ୍ୟନ୍ତ ବାଣିଜ୍ୟ ଏବଂ ପରିବହନ ପାଇଁ ସ୍ୱାଧୀନ ଦାୟିତ୍ୱ ସହିତ ରାଷ୍ଟ୍ରମନ୍ତ୍ରୀ ଏବଂ 6 ଅଗଷ୍ଟ 2002ରୁ 16 ମେ 2004 ପର୍ଯ୍ୟନ୍ତ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଥିଲେ। 2007 ମସିହାରେ ସେ ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକ ପାଇଁ ନୀଳକଣ୍ଠ ପୁରସ୍କାର ପାଇଥିଲେ। 2009 ମସିହାରେ ବିଜେଡି ଏବଂ ବିଜେପି ମେଣ୍ଟ ଭାଙ୍ଗିବାରୁ ସେ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକସଭା ନିର୍ବାଚନ ପରାସ୍ତ ହୋଇଥିଲେ। 2013 ମସିହାରେ ସେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ନିର୍ବାଚିତ ହୋଇଥିଲେ ଏବଂ 2015 ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଥିଲେ। ମୁର୍ମୁ 18 ମେ 2015ରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଥିଲେ ଏବଂ ଏହି ପଦବୀରେ ଥିବା ପ୍ରଥମ ମହିଳା ହୋଇଥିଲେ। ରାଜ୍ୟପାଳ ଭାବରେ ତାଙ୍କର 6 ବର୍ଷର କାର୍ଯ୍ୟକାଳର ଅଧିକାଂଶ ସମୟ ପାଇଁ ବିଜେପି ଝାଡ଼ଖଣ୍ଡ ସରକାରଙ୍କ କ୍ଷମତାରେ ଥିଲା ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କେନ୍ଦ୍ର ସରକାରରେ ମଧ୍ୟ କ୍ଷମତା ଥିଲା। ସେ 2019ରେ ହେମନ୍ତ ସୋରେନଙ୍କୁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ପାଠ କରାଇଥିଲେ। ରାଜ୍ୟପାଳ ଭାବରେ ତାଙ୍କର 6 ବର୍ଷର କାର୍ଯ୍ୟକାଳ ମେ 2015ରେ ଆରମ୍ଭ ହୋଇଥିଲା ଏବଂ ଜୁଲାଇ 2021ରେ ଶେଷ ହୋଇଥିଲା। ଜୁନ୍ 2022ରେ ବିଜେପି ପରବର୍ତ୍ତୀ ସମୟରେ 2022 ନିର୍ବାଚନ ପାଇଁ ମୁର୍ମୁଙ୍କୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ, ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଥିଲା। ବିରୋଧୀ ଦଳଗୁଡ଼ିକ ଦ୍ୱାରା ଯଶବନ୍ତ ସିଂହାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରାଯାଇଥିଲା। ତାଙ୍କ ନିର୍ବାଚନ ପ୍ରଚାର ସମୟରେ ମୁର୍ମୁ ତାଙ୍କ ପ୍ରାର୍ଥୀତ୍ୱ ପାଇଁ ସମର୍ଥନ ପାଇବା ପାଇଁ ବିଭିନ୍ନ ରାଜ୍ୟ ଗସ୍ତ କରିଥିଲେ। ବିଜେଡି, ୱାଇଏସ୍ଆରସିପି, ଜେଏମ୍ଏମ୍, ବିଏସ୍ପି, ଏସ୍ଏଚ୍ଏସ୍, ଜେଡି ଭଳି ଅନେକ ବିରୋଧୀ ଦଳ ମତଦାନ ପୂର୍ବରୁ ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ଘୋଷଣା କରିଥିଲେ। 21 ଜୁଲାଇ 2022ରେ ମୁର୍ମୁ 2022 ରାଷ୍ଟ୍ରପତି ନିର୍ବାଚନରେ 28ଟି ରାଜ୍ୟ ମଧ୍ୟରୁ 21ଟି ସାଧାରଣ ବିରୋଧୀ ପ୍ରାର୍ଥୀ ଯଶବନ୍ତ ସିଂହାଙ୍କୁ 676ରୁ 803 ଇଲେକ୍ଟ୍ରୋଲ ଭୋଟ ସହିତ ପରାସ୍ତ ହୋଇଥିଲେ। 26 ଜୁଲାଇ 2022ରେ ଦ୍ରୌପଦୀ ମୁର୍ମୁ ଭାରତର 15ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ, ଯାହାକୁ ପୂର୍ବତନ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ପ୍ରତିନିଧିଙ୍କ ଉପସ୍ଥିତିରେ ଭାରତର 48ତମ ମୁଖ୍ୟ ବିଚାରପତି ଏନ୍ ଭି ରମଣା ଗ୍ରହଣ କରିଥିଲେ।